ଯେତେବେଳେ ଆମେ ଫିଲ୍ମ କରିବା ବ୍ୟବସାୟର ସ୍ଥିରତା ପାଇଁ ଆମର ହଲ୍ ନାହିଁ, ଆମେ କେବଳ ନିଜର ବାହାଦୁରୀ ମାରିକି ଆମେ ଗପିଲେ କିଛି ହେବ ଯେ ଓଡ଼ିଆ ସିନେମାକୁ ସମୃଦ୍ଧି କରିବାକୁ ହେଲେ ପ୍ରେକ୍ଷାଳୟ ସଂଖ୍ୟା ବୃଦ୍ଧି ହେଲେ ପ୍ରଯୋଜକ ବଢ଼ିବେ। ପ୍ରେକ୍ଷାଳୟ ସଂଖ୍ୟା ଯେତେବେଳେ ନ ବୃଦ୍ଧି ହେବ କୌଣସି ପ୍ରଯୋଜକ ସେଠି ସର୍ଭାଇଭ୍ ଆମେ ଆଗ ବ୍ୟବସାୟୀଟାକୁ ସ୍ଥିରତା ରଖିବାକୁ ହେଲେ ସେ ଯେକୌଣସି ଓଡ଼ିଆ ସିନେମା ହେଉ କି ଅନ୍ୟ ସିନେମା ହେଉ, କାରଣ ଆମେ ଯଦି ପ୍ରେକ୍ଷାଳୟ ନଥିବ ଆମେ ଯେଉଁମାନେ ହିନ୍ଦୀ ଫିଲ୍ମ ଆଣୁଛନ୍ତି, ଯେଉଁମାନେ ଅନ୍ୟାନ୍ୟ ସବୁ ଫିଲ୍ମ ଆଣୁଛନ୍ତି, ସେମାନେ ତାଙ୍କର ବ୍ୟବସାୟଟା ତ ଓଡ଼ିଆ ଫିଲ୍ମ ଉପରେ ନିର୍ଭର କରୁନି ନା। ପ୍ରେକ୍ଷାଳୟ ମାଲିକମାନେ ଓଡ଼ିଆ ଫିଲ୍ମ ଉପରେ ନିର୍ଭରଶୀଳ ନୁହନ୍ତି। ସିଏ ବାରମ୍ବାର ପରୀକ୍ଷା ନିରୀକ୍ଷା ପରେ ସେମାନେ ଦେଖିଲେ ଯେ ଓଡ଼ିଆ ସିନେମାରୁ ବିଶେଷ କିଛି ଫାଇଦା ହେଉନାହିଁ। ବହୁ ଭୂତଭୂତ ସିନା ମାନେ ତାର ନିଜର ପ୍ରଭାବ ଫଳରେ ତାର ନିଜର ସିନେମାର ଗୁରୁତ୍ୱ ଦୃଷ୍ଟିରୁ 25 କୋଟି ଟଙ୍କା ଆୟ କଲା 90 ବର୍ଷ ଭିତରେ। ଏଇଟା ହେଉଛି ରେକର୍ଡ ସଂଖ୍ୟକ ଆୟ, ଯେଉଁଟାକି ତା ସମକକ୍ଷ କେହି ହେଇପାରିବେନି। ଶୁଣନ୍ତୁ, ଭଲ ଚାଲିବା କଥା ନୁହେଁ। ପ୍ରେକ୍ଷାଳୟକୁ ଆଗ ଯିଏ ବୁକିଂ କରିଥିବ, ଚାରିଧାମ ପୂର୍ବରୁ ଯଦି କାନ୍ତାରା ସିନେମାର ଯିଏ ଡିଷ୍ଟ୍ରିବ୍ୟୁଟର ସିଏ ଯଦି ବୁକିଂ କରିଥିବ, ଆଉ ନ୍ୟାଚୁରାଲି ସିଏ ସେ ଫିଲ୍ମଟାକୁ ପ୍ରାଧାନ୍ୟ ଦେବ। ହଲ୍ ମାଲିକମାନେ କୌଣସି ଓଡ଼ିଆ ପ୍ରଡ୍ୟୁସରର ମୋହବତରେ ଫିଲ୍ମ ଚଲେଇବେ ଏକଥା ନୁହଁ। ସେ କାନ୍ତାରା ସିନେମା ପଳେଇଲା ପରେ ଚାରିଧାମ ଲାଗୁ କ'ଣ କି ଚ୍ୟାଲେଞ୍ଜ ଲାଗୁ କିଛି ଅସୁବିଧା ନାହିଁ, କିନ୍ତୁ ସେମାନେ ତ ପୁଣି ଜୀବନ ଜୀବିକା ଅଛି ନା। ସେମାନେ ପୁଣି ପ୍ରେକ୍ଷାଳୟରେ ଅନେକ ଗୁଡ଼ିଏ ଲୋକ ରଖିଛନ୍ତି ନା। ସେମାନଙ୍କର ଆର୍ଥିକ ଦୃଷ୍ଟିରୁ ସେମାନେ କେମିତି ଚଳିବେ? ଖାଲି ଓଡ଼ିଆ ସିନେମା ଦେଖିବେ, ଯେଉଁଟାକି ଓଡ଼ିଆ ସିନେମା ଆଜି ଚାଲୁଛି ଏଇଟା ଇନିସିଆଲ ଯାଉଛି, ସେଇଟା ଯେ କେତେ ପ୍ରଭାବଶାଳୀ ହେବ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଚାଲିଲା ଯେତେବେଳେ ଆପଣ ଗୋଟେ ଉଦାହରଣ ମୁଁ ଦେଉଛି, ମନୋଜ ମିଶ୍ର ଏଇ କଥାକୁ ବାରମ୍ବାର କହୁଥିଲେ ପ୍ରେକ୍ଷାଳୟ କଥା ବୃଦ୍ଧି ହେଉ। ଆଉ ସେ ନିଜେ ସମ୍ବଲପୁରର ବିଭିନ୍ନ ଜାଗାରେ ଭଲ ଭଲ ଗୋଟେ ଲେଖା ଜେନେରାଲ ହଲ୍ରେ ଫିଲ୍ମ ଟିକେଟ୍ କରିକି ଚଲେଇଲେ। ଆଉ ଏଇ କଥାଟାକୁ ତ ସମସ୍ତେ ଦେଖିଛନ୍ତି, ଓଡ଼ିଶାର ଉଣା ଅଧିକେ ଫିଲ୍ମ ପର୍ସନାଲିଟି ମାନେ ଜାଣିଛନ୍ତି। ଆଉ ସେତେବେଳେ ତ କାହିଁ ତାଙ୍କୁ ସପକ୍ଷରେ ଯୁକ୍ତି କରୁନଥିଲେ। ଯେଉଁଟା ଭଲ କଥା, ଯେଉଁଟା ଠିକ୍ କଥା, ସେଇଟା ସବୁବେଳେ ପାଇଁ ଠିକ୍ ଆଉ ସବୁ ସମୟ ପାଇଁ ଠିକ୍। ଯେତେବେଳେ ଆମେ ଫିଲ୍ମ କରିବା ବ୍ୟବସାୟର ସ୍ଥିରତା ପାଇଁ ଆମର ହଲ୍ ନାହିଁ, ଆମେ କେବଳ ନିଜର ବାହାଦୁରୀ ମାରିକି ଆମେ ଗପିଲେ କିଛି ହେବ କି? ଯେ ଓଡ଼ିଆ ସିନେମାକୁ ସମୃଦ୍ଧି କରିବାକୁ ହେଲେ ପ୍ରେକ୍ଷାଳୟ ସଂଖ୍ୟା ବୃଦ୍ଧି ହେଲେ ପ୍ରଯୋଜକ ବଢ଼ିବେ। ପ୍ରେକ୍ଷାଳୟ ସଂଖ୍ୟା ଯେତେବେଳେ ନ ବୃଦ୍ଧି ହେବ କୌଣସି ପ୍ରଯୋଜକ ସେଠି ସର୍ଭାଇଭ୍ ଯିଏ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି, ସିଏ ଯଦି ଅଧା ପଇସା ପାଇବ ତାର ଲାଭ କ'ଣ ହେବ? ନାଇଁ ସେମାନେ ଯେଉଁମାନେ ହିନ୍ଦୀ ଫିଲ୍ମ ଡିଷ୍ଟ୍ରିବ୍ୟୁଟର ସେମାନେ ତାଙ୍କର ହଲ୍ ଯେଉଁଟା ବୁକିଂ କରିବା କଥା ବୁକିଂ କରିଦେବେ। ତାପରେ ଯେତେବେଳେ ଓଡ଼ିଆ ସିନେମା ଯଦି ସେ ତାପରେ ସେଠିକି ପଡ଼ିବା ପାଇଁ ଚେଷ୍ଟା କରିଥିବେ ସେମାନେ ହୁଏତ ହଲ୍ ଦେଇ ନଥାଇ ପାରନ୍ତି। ୟା ବୋଲି ଯେ ଜୋର ଜବରଦସ୍ତି ଓଡ଼ିଆ ସିନେମା ଚଲେଇବା ବାଧ୍ୟତାମୂଳକ ନୁହେଁ। ସେଥିପାଇଁ ତ ଗୋଟେ କିଛି ଆଇନ ନାହିଁ। ଓଡ଼ିଆ ସିନେମା ଚାଲିବ, କିନ୍ତୁ ଯେଉଁ ହିନ୍ଦୀ ସିନେମା କି ଅନ୍ୟାନ୍ୟ ସିନେମା ନ ଚାଲିଲେ ପ୍ରେକ୍ଷାଳୟ ମାଲିକମାନେ କେମିତି ବଞ୍ଚିବେ? ପ୍ରେକ୍ଷାଳୟରେ ଯେଉଁମାନେ କର୍ମଚାରୀ କେମିତି ବଞ୍ଚିବେ? ସେମାନେ ତ ୟାଙ୍କ ଉପରେ ଓଡ଼ିଆ ସିନେମା ଉପରେ ନିର୍ଭର କରି ଆମେ ଓଡ଼ିଆ ସିନେମାକୁ ଦରଦ ଦେଖାଉଛେ ନା। କିନ୍ତୁ ଓଡ଼ିଶାରେ ତ ଫିଲ୍ମ ହଲ୍ 90 ବର୍ଷରେ ଓଡ଼ିଆ ସିନେମାର 70ଟା ହଲ୍ ଅଛି ମାତ୍ର। ଆଉ ସେଥିରେ ଆମେ ନିଜକୁ ମାନେ ଦୁଃଖ କରିବା କଥା, କ୍ଷୋଭ କରିବା କଥା। ସରକାର ପରେ ସରକାର ବଦଳୁଛନ୍ତି, ଏଥିପାଇଁ ତ କାହାର ନିଘା ନାହିଁ, କୌଣସି କଳାକାର ତ ନିଘା ନାହିଁ। ସମସ୍ତେ କହୁଛନ୍ତି ଆମେ କିଏ ହେଉଛି ବିଜେପିର, କିଏ ହେଉଛି ବିଜେଡ଼ିର, କିଏ ହେଉଛି ବିଧାୟକ, କିଏ ହେଉଛି MP। ସମସ୍ତେ ତ MP ବିଧାୟକ ସବୁ, କିନ୍ତୁ କାମ କାହିଁ? ଓଡ଼ିଆ ସିନେମାର ଆଗ ମୂଳଦୁଆଟାକୁ ଷ୍ଟ୍ରଙ୍ଗ ନ କରିକି ଆମେ ଖାଲି ବାହାଦୁରୀ ମାରିଲେ କେମିତି ହେବ? ଆମର ଓଡ଼ିଆ ସିନେମା ଯଦି ଭଲ ନ ହେଇଥାନ୍ତା, ବୋଉ ବୁଟୁକୁ ଆଜି କରଣ ଜୋହର ହିନ୍ଦୀରେ କେମିତି କଲେ? ସେମିତିଆ ପ୍ରଭାବଶାଳୀ ସିନେମାଟା ଦେଖିଲେ ବୋଲି ତ ଗୋଟେ ଓଡ଼ିଆର ପ୍ରଡ୍ୟୁସର ଫିଲ୍ମଟାକୁ ନେଇକି କରଣ ଜୋହର ଭଳିଆ ପ୍ରଯୋଜନା ସଂସ୍ଥା ହିନ୍ଦୀରେ ମାନେ କରିବା ପାଇଁ ଯୋଜନା କଲା। ଆମେ ଓଡ଼ିଆ ସିନେମାକୁ କିଛି ନିନ୍ଦା କରୁନେ, କିନ୍ତୁ ସିନେମାର ପ୍ରେକ୍ଷାଳୟ ହଲ୍ ନ ବଢ଼ିଲେ ପ୍ରଯୋଜକ ବଞ୍ଚିପାରିବେ ନାହିଁ। ଆଜି ଅନୁଭବଙ୍କର ନିଜର ଫିଲ୍ମଟା ଅଛି ବୋଲି ସେ ଦୁଃଖ ପ୍ରକାଶ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟମାନଙ୍କ କ୍ଷେତ୍ରରେ ଯେତେବେଳେ ହେଉଥିଲା ସେମାନେ ତ ସେଥିପ୍ରତି ସମବେଦନା ଜଣାଇ ନାହାନ୍ତି। ଯଦି ବି ସରକାର ନ କରିପାରିବେ PPP ମୋଡ଼ରେ ତ ଅନେକ ପ୍ରଯୋଜକ ଅନେକ ବସିଛନ୍ତି, ବିଭିନ୍ନ ଜିଲ୍ଲାରେ ହଲ୍ କରିଦେଇପାରିବେ। PPP ମୋଡ଼ ତ ଗୋଟେ ଅଛି ନା ନାହିଁ? ଆଉ ସମସ୍ତେ ସରକାରଙ୍କ ସହିତ ବେସରକାରୀ ଲୋକ ମିଶିଗଲେ ଅନେକ ପ୍ରେକ୍ଷାଳୟ ହେଇପାରିବ। ସେ କଥା ବି ନାହିଁ, ସେ କଥା ଦୃଷ୍ଟିରେ ଦେବା ନାହିଁ। ଫିଲ୍ମର ନୀତି ଗତି କିଛି ନାହିଁ। ଆମେ ଖାଲି ମାନେ କଳିଙ୍ଗ ଷ୍ଟୁଡ଼ିଓରେ ଜାନୁଆରୀ ମାସରେ
उद्घाटन हम नुआ नवकलवर होटा को देखुचे किंतु माने तेलुगु तमिल प्रोड्यूसर माने कोरापुट आसी शूटिंग कर आमे केवल गोटे गोटे एरिया रे सीमित होइक रहिले जे एटा पूरा एआई जुग हो गलानी आउ से ठका ठकामी ए सब जिनसर किसी आ गुरुत्व नहीं आम जिते भी ठासुक माइले ओडिया सिनेमार से भाया समृद्धि हो पारनी ओडिया सिनेमा को दक्षता आउ कार्य करने को हेले निजको निजे आम सचेतन होइक काम करिया भल कंटेंट नहीं कि सिनेमा करिया अछि आज कांतारा फिल्म रो गोटे माने आज जो हेइछि से फिल्म रे गोटे रिचुअल्स को लेकिन होइछि से रिचुअल्स रे से जो प्रकार फिल्म टी करछि से केते प्रभावशाली फिल्म से केते अवार्ड पाउछि केते आमे खाली नाटा दे दबा सबु किंतु से काम नथिबो आमे लोक केम देखिबे लोक काँ बाहा पूजा बजार रे जेकोसी फिल्म पहिले लोक देखे।